ମୁଁ ଏଇଖିଣା ଆପଣଙ୍କ ସାଥୀଙ୍କୁ କହୁଥିଲି ଯେ ଆଜି ପ୍ରଥମ ଦିନ ଯେତେବେଳେ କ୍ଲାସ୍ ୱାନ୍ରେ ଜଏନ୍ କରିବ ନା ସେତେବେଳେ ଦଶମ ଶ୍ରେଣୀର କଥା କେହି ବିଚାର କରନ୍ତିନି। ମୁଁ କହୁଥିଲି ଯେ ପ୍ରଥମ କ୍ଲାସ୍ରେ ଯେତେବେଳେ ଜଏନ୍ କରିବ ସେତେବେଳେ ଦଶମ ଶ୍ରେଣୀ କଥା ଭାବିବନି, ପ୍ରଥମ କ୍ଲାସ୍ କଥା ଭାବିବ, ସେ ପରୀକ୍ଷା ପାସ୍ କଲେ ଆଉ ଆଗକୁ ଯିବ। ତେଣୁ ମୁଁ ଆଜି ପ୍ରଥମ ଦିନ ଜଏନ୍ କରିଛି, ମୋତେ ବହୁତ କିଛି ଶିଖିବାର ଅଛି, ବୁଝିବାର ଅଛି। ନିର୍ବାଚନ ଇତ୍ୟାଦି ବିଷୟରେ ମୁଁ ଜମା ଚିନ୍ତା କରିନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ଅଧ୍ୟକ୍ଷ ଯଦି କୌଣସି ଆସାଇନମେଣ୍ଟ ମୋତେ ଦେବେ, ଛୋଟ ହେଉ ବଡ଼ ହେଉ, ତାକୁ ସବୁଠୁ ଭଲ ଭାବେ ନିର୍ବାହ କରିବା ହେଉଛି ମୋର ଦାୟିତ୍ୱ, ସେଇଟା ମୁଁ କରିବା ପାଇଁ ପ୍ରତିବଦ୍ଧ। ହେଇଗଲା, ଦେଖନ୍ତୁ ଯେଉଁଟା ନାହିଁ ମୋ ସାମ୍ନାରେ ସେ ବିଷୟରେ ଆପଣ ଯଦି କହିବେ ଯେ ବର୍ତ୍ତମାନ କୁହନ୍ତୁ ଓଡ଼ିଶାଙ୍କ ପ୍ରଗତି ପାଇଁ ଆପଣ କ'ଣ କରିବାକୁ ଚାହୁଁଛନ୍ତି ତାହା ମୁଁ କହିପାରିବି, କାରଣ ମୋର ଗୋଟେ ଭିଉ ଅଛି। ମୁଖ୍ୟମନ୍ତ୍ରୀ ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀ ମୋତେ ପ୍ରେରଣା ଦେଲେ ଯେ ଏତେ ବଡ଼ ଚାକିରି ଛାଡ଼ି ଏତେ ବର୍ଷ ପରେ ଆସି ନିଜ ଦେଶ ପାଇଁ କିଛି କାମ କରିବାକୁ, ନା ପ୍ରଥମ ସେ ପ୍ରେରଣାଟା ଦେଲେ। ଆଜି ଭଲ ସ୍ୱାଗତ କଲେ, କହିଲେ ଯେ ଯାହା ଦରକାର ମୋତେ ସମର୍ଥନ ଦେଇ ଦାୟିତ୍ୱ ଦେବେ, ଯାହା କରିବାକୁ ତାଙ୍କ ହିସାବରେ ଠିକ୍ ହେବ, ଦଳର ଅନ୍ୟ ନେତାମାନଙ୍କ ସାଙ୍ଗେ ପରାମର୍ଶ କରି ମୋତେ ଦାୟିତ୍ୱ ଦେବେ, ମୁଁ ସେଥିପାଇଁ ଅପେକ୍ଷା କରିବି କି ଜଲ୍ଦି ନାହିଁ। ଦେଖନ୍ତୁ ମୁଁ ଜନ୍ମ ମାନେ ମୋ ଗାଁ ହେଉଛି ପୁରୀ, ମୋ କକେଇ ରହୁଛନ୍ତି, ମୋର ପରିବାରମାନେ ଅଛନ୍ତି, ମୁଁ ବଡ଼ ହେଲି କଟକରେ, ବୋର୍ଡ ସ୍କୁଲରେ ପଢ଼ିଲି, ରାଜା କଲେଜରେ ପଢ଼ିଲି, ଭୁବନେଶ୍ୱର ବି ମୋର ପରିବାର ଅଛନ୍ତି, ମୁଁ ଏଠି ରହେ, ତେଣୁ ସାରା ଓଡ଼ିଶା ଆମର। ତେଣୁ ଆପଣମାନେ ନିର୍ବାଚନ ଦୃଷ୍ଟିରୁ ଦେଖନ୍ତୁନି, ମୁଁ ଓଡ଼ିଶା ବିଷୟରେ କହୁଛି, କୌଣସି ଦେଖନ୍ତୁ ଆପଣ ଗୌତମ ବୁଦ୍ଧଙ୍କ ବିଷୟରେ ଶୁଣିଥିଲେ, ସେ ରଜା ଥିଲେ, ରଜା ଥିଲେ ଗୌତମ ବୁଦ୍ଧ, ସେ ରହୁଥିଲେ ରାଜ ନିବାସରେ, ଗୌତମ ବୁଦ୍ଧ ତାଙ୍କ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଚାଲିଗଲେ, ଗୌତମ ବୁଦ୍ଧଙ୍କୁ ପଚାରିବେ କାହିଁ ଚାଲିଗଲେ, ଯେରା ସମୟରେ ଗୋଟେ ବଡ଼ ପର୍ପସ୍ ପଛରେ ଲୋକ ଯାଆନ୍ତି, ପଇସା ଲକ୍ଜରୀ ସବୁବେଳେ ଜୀବନରେ ନୁହେଁ, ବୟସ ବଢ଼ି ବଢ଼ି ଚାଲେ, ଆପଣଙ୍କର ଯେଉଁ ଦୃଷ୍ଟିକୋଣ ବଦଳି ବଦଳି ଚାଲେ। ତେଣୁ ମୁଁ ଏତେ ବର୍ଷ କାମ କଲା ପରେ କିଛି ନୂଆ କିଛି କରିବାର ଅଛି, ସେଥିପାଇଁ ମୁଁ ଚିନ୍ତା କରି ଆସୁଛି, ଯେଉଁଦିନ ମୁଁ କ୍ଲିଅରଲି ଜାଣିବି ମୁଁ କ'ଣ କରୁଛି ଆଉ ଆପଣମାନଙ୍କୁ ନିଶ୍ଚିତ କହିବି। ଭିଜନ ହେଉଛି ସିଧା ସିମ୍ପଲ ଭିଜନ ଦୁଇଟା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଯୋଜନା ଅଛି ଓଡ଼ିଶାକୁ ଆଗକୁ ନେବା ପାଇଁ, 2036ରେ 100 ବର୍ଷ ପୁରା ହେବ, ଯାହା ଯାହା ସେଥିପାଇଁ କରିବାର ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଇନଫ୍ରାଷ୍ଟ୍ରକ୍ଚର, ସାଇନ୍ସ, ଏଜୁକେସନ୍, ବହୁତ ଏରିଆରେ ଓଡ଼ିଶାରେ ବହୁତ କିଛି କରିବାକୁ ପଡ଼ିବ, ମହିଳାମାନଙ୍କର ସଶକ୍ତିକରଣ, କେତେ ପ୍ରକାର ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି, ଓଡ଼ିଆ ଭାଷାର ସମ୍ମିଳନୀ ଆପଣମାନେ ଦେଖିଲେ, ଏସବୁର ଆହୁରି ଆଗକୁ କରିବାକୁ ଅଛି। ତେଣୁ ସେଥିରେ ଯାହା କହିଲି ପରା ଆଜି ପ୍ରଥମ ଶ୍ରେଣୀ ଆଜି ଜଏନ୍ କଲି ପରା କହିଲି ଆପଣମାନଙ୍କୁ, ଦେଖନ୍ତୁ ବର୍ତ୍ତମାନ ଯେହେତୁ କହିଲି ମୁଁ ଆପଣଙ୍କୁ, ମୁଁ ପ୍ରଥମ ଶ୍ରେଣୀ ଅଛି, କିଛି ଶିଖିଲା ପରେ ଏହାର ଉତ୍ତର ଦେଇପାରିବି। ଦେଖନ୍ତୁ ମୁଁ କିଏ କୁଆଡ଼େ ଯାଉଛନ୍ତି ଜାଣିନାହିଁ, ମୁଁ ଏ ବିଷୟରେ ଜମା ମୁଣ୍ଡ ପୁରଉ ନାହିଁ, ମୁଁ ଆଜି ଜଏନ୍ କଲି ଗୋଟେ ଲକ୍ଷ୍ୟ ନେଇ, ଯାହା ଆଦେଶ ମିଳିବ, ଯାହା ଦାୟିତ୍ୱ ମିଳିବ ମୁଖ୍ୟମନ୍ତ୍ରୀ, ମୁଁ ଆଡଭାଇଜରି ବୋର୍ଡର ଏବେ ବି ଚେୟାରମ୍ୟାନ୍ ଅଛି, ବର୍ତ୍ତମାନ ଯେହେତୁ ପରିକ୍ରମା କାମ ପୁରୀରେ ସରିଗଲା ଏବଂ ମା ସମଲେଶ୍ୱରୀଙ୍କର ମନ୍ଦିର ସରିଗଲା, ବର୍ତ୍ତମାନ ଏକାମ୍ର କ୍ଷେତ୍ର କାମ ଆଗକୁ ବଢ଼ିବ, ବହୁତ ପ୍ଲାନ୍ ଆମେ କରିଥିଲୁ, ସେତେବେଳେ କିଛି କିଛି ଅସୁବିଧା ଥିଲା, ସେଥିପାଇଁ ଧୀର ହେଇଯାଇଥିଲା, ଅନ୍ୟ ଆଡ଼େ ବି କାମ ଚାଲିଥିଲା, ଘଟଣା ସରିଗଲା ପରେ ଏବେ ଦେଖନ୍ତୁ ହାଇପୋଥେଟିକାଲ ପ୍ରଶ୍ନର ମୋ ପାଇଁ ଉତ୍ତର ନାହିଁ, ମୋତେ ଯଦି ଆପଣ କହିବେ କାଲି ବିଲ୍ ଗେଟ୍ଙ୍କ ପୋଜିସନ୍ ମିଳିବ ତ ଆପଣ କ'ଣ କରିବେ, ନା ତାର କିଛି ଉତ୍ତର ନାହିଁ, କାରଣ ବିଲ୍ ଗେଟ୍ଙ୍କ ପୋଜିସନ୍ କିଏ ଦେବ ମୁଁ ଜାଣେ। ନାଇଁ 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 ଦେଖନ୍ତୁ ନିର୍ବାଚନ ଆଗକୁ ଅଛି, ମୋର ଯୋଗ ଦେବାର ଦୁଇଟାରେ କିଛି ନିଶ୍ଚିତ ସମ୍ବନ୍ଧ ନାହିଁ, ଯୋଗ ଦେବା କଥା ମୋତେ ବହୁତ ମାସ ହେଲା ଚିନ୍ତା କରୁଥିଲି, ମୁଁ ସମୟ ବର୍ତ୍ତମାନ ଆସିଲା, ମୁଁ ଆସି ଯୋଗ ଦେଲି, ବର୍ତ୍ତମାନ ଆଗକୁ ଦେଖିବା, ଧନ୍ୟବାଦ। ଦେଖନ୍ତୁ ଯେଉଁ ପ୍ରକଳ୍ପ ଜନସାଧାରଣଙ୍କ ଭଲ ପାଇଁ
दरकार जो लोक मैंने कहते मुख्यमंत्री ये कार्यक्रम सबुत भल हो सहयोग कर समस्त कार्य ए दल सागे संपर्क ना बाबू गिफ्ट फिफ्ट किसी ना बेस्ट गिफ्ट हूँ जो दिन लोक मैंने कहे सरकार ये दल आम कम कला दैट इज द गिफ्ट गोटे इच्छा हूँ जो मुख्यमंत्री का हाथ एवं विजु जनता दल हाथ को स्ट्रंग कर आगक ना सीटा विभिन्न प्रकार जिते बहर सफा हो सहीटा भी गोटे योगदान तेणु कौन सी पर्टिकुलर लक्ष्य नहीं मुसी ना ओडिशार उन्नति होची एकमात्र धन्यवाद। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।